ରଥଯାତ୍ରାରେ ପୁରୀ ଯେମିତି ଚଳଚଞ୍ଚଳ, ଅମୃତ ସ୍ନାନରେ ପ୍ରୟାଗରାଜ ମଧ୍ୟ ସେଠି ଚଳଚଞ୍ଚଳ। ଏଇନେ ଏଇନେ ଗୁପ୍ତା ପରିବାର ବଡ଼ ପକାଇ ଆସିଥାନ୍ତି। ଘରେ 90 ବର୍ଷର ବୃଦ୍ଧ ବାପାଟିଏ। ତାଙ୍କ ପାଇଁ ବୋଟଲରେ ଆଣିଥାନ୍ତି ପ୍ରୟାଗରାଜର ଅମୃତ ଜଳ। ବାପାଟି ଚାତକ ଭଳି ଚାହିଁ ରହିଥିଲେ ସତରେ ଅମୃତ ସ୍ନାନ ପାଇଁ। 15 ଦିନର ଯାତ୍ରାପଥରେ ସମସ୍ତେ ବୁଲାବୁଲି କରି ପ୍ରାୟ ହାଲିଆ କହିଲେ ଚଳେ। ଘରେ ତାଲା ମାରି ଗୋଟିଏ କୋଣରେ ବାପାଙ୍କୁ ଛାଡ଼ି ପଡ଼ିଶା ଜିମା ଦେଇ ପୁଣି ଅମୃତ ସ୍ନାନ। 15 ଦିନର ରହଣି ବାପାଟିକୁ ଏଣୁତେଣୁ କରିଦେଉଥାଏ। ଖାଇବା, ପିଇବା, ନିଜର ସ୍ନାନ ଶୌଚ ବହୁତ କଷ୍ଟକର। କରିବେ ବା କ'ଣ? ପିଲାଏ ପରା ପୁଣ୍ୟ ଅର୍ଜନ କରିବେ। ସେଥିରୁ କିଛି ପୁଣ୍ୟ ବାପାଙ୍କ ପାଇଁ ମଧ୍ୟ ବୋଟଲରେ। ଘରେ ହୋ ହାଲା, ସେଠାରେ ଛିନତାଇ, ଅସଦାଚରଣ, ଚୋରି, ସ୍ନାନ କରିବାର ଭିଡ଼ିଓ, ଏସବୁ କଥାରେ ଘରେ ନିମଗ୍ନ ଥାନ୍ତି ପରିବାର। ବାପାଟି କେମିତି 15 ଦିନ ବିତାଇଲେ ସେ କଥା କାହାର ପଚାରିବାର ନାହିଁ। ଖାଲି କୁମ୍ଭମେଳା, ଅମୃତ ସ୍ନାନ। ପଡ଼ିଶା ଭାଉଜ ଆସି ହାଜର। ସତ କଥାଟିଏ କହିଦେଲେ। ବୁଢ଼ା ଲୋକ ଯୋ ହଇରାଣ, ବାପାରେ ବାପା। ପାପ କରୁଛ କାହିଁକି? ପୁଣ୍ୟ ପାଇଁ ଅମୃତ ସ୍ନାନ କରିବ କାହିଁକି? ପାଟି ଗୋଳମାଳ ଭିତରେ ନିଶବ୍ଦ ଛାଇଗଲା। ସେତିକି ବେଳକୁ ଅମୃତ ଜଳ ଟିକକ 5 ବର୍ଷର ନାତିଟି ପିଇ ଯାଇଥାଏ। ବୋହୂଟି ପାଟି କଲେ, ଛି ଛି।